ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତୃପ୍ତିମୟୀ ସାହୁ ଆଉ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୋ ସ୍ୱରଚିତ ଗୋଟେ କବିତାଟେ ପାଠ କରିବା ପାଇଁ ଯାଉଛି, ଯାହାର କବିତାର ଶୀର୍ଷକଟି ହେଉଛି ନିରାଟ ସତ୍ୟ। ମାନେ ଜୀବନରେ ବହୁତ କିଛି ଜିନିଷ ଆସେ ଯାଏ, ଆଉ ମାନେ ମୋ ଜୀବନର ଅନୁଭୂତି ବିଷୟରେ, ମାନେ ବହୁତ କିଛି, ମାନେ ଜୀବନରେ ଏମିତି କିଛି ଜିନିଷ ଆସେ ଯେଉଁଟାକି ଆମକୁ ନିଜେ ନିଜେ ନିଜ ସହିତ ଆମେ ଭେଟ ହେଇପାରୁନା, ନିଜେ ଆମେ ନିଜକୁ ସମୟ ଦେଇପାରୁନା। ତ ସେତେବେଳେ କ'ଣ ହୁଏ ନା, ନିଜେ ଯେମିତି ଆମେ କେଉଁ ଗୋଟେ ଅଲଗା ରାଇଜରେ ଆମେ ବୁଲି ଚାଲିଥାଉ। ତ ସେଇ ଗୋଟେ ନିଜକୁ ଗୋଟେ ଆଇନାରେ ଦେଖାଇବା ପାଇଁ ମୋର ଗୋଟେ ଛୋଟ ପ୍ରୟାସଟେ। ବୋଧେ ଏଇଟା ମଧ୍ୟ ଜୀବନର ସତ ହେଇପାରେ, ବୋଧେ ଏଇଟା କାହାକୁ ମାନେ ମୋଟିଭେସନ୍ ଦେଇପାରେ। ଆଉ ଏଇଟା ମୋର ଗୋଟେ ସ୍ୱ ଅନୁଭୂତି, ଯାହାକୁ ମୁଁ କାଗଜ କଲମ ସାହାଯ୍ୟରେ ପ୍ରକାଶ କରିବାକୁ ପ୍ରୟାସ କରୁଛି। ଆଉ ଥରେ କହି ରଖୁଛି, ମୋର କବିତାର ଶୀର୍ଷକଟି ହେଉଛି ନିରାଟ ସତ୍ୟ। ବିରାଟ ଜଙ୍ଗଲରେ ନିଛାଟିଆ ଜାଗାରେ ମୁଁ କୁଆଡ଼େ ନିଶ୍ଚିହ୍ନ ହେବାର ଆଭାସ ମୋତେ ଆସୁଛି। ସେଇ ବିରାଟ ଜଙ୍ଗଲରେ ନିଛାଟିଆ ଜାଗାରେ ମୁଁ କୁଆଡ଼େ ନିଶ୍ଚିହ୍ନ ହେବାର ଆଭାସ ମୋତେ ଆସୁଛି। ଲାଗୁଛି, ଲାଗୁଛି ମୋର ସେ ନିଜସ୍ୱ ସତ୍ତା କୁଆଡ଼େ ହଜିଯାଇଛି। ମୁଁ ନିଜେ କେଉଁ ଗଭୀର ସମୁଦ୍ରରେ ଢେଉର ସହିତ ଲୁଚକାଳି ଖେଳ ଖେଳୁଛି। ମୁଁ ତ ହଜିଯାଇଛି କେଉଁ ଗହନିଆ ଜଙ୍ଗଲରେ, କେଉଁ ସମୁଦ୍ରର ଗଭୀର ପଣରେ, ଜନଗହଳିର ସେଇ ଭିଡ଼ ମଝିରେ। ମୁଁ ସେଇଠି ନିଜକୁ ନିଜେ ପ୍ରଶ୍ନ କରିଛି। ମୁଁ ସେଇଠି ସେଇ ଜଙ୍ଗଲ ଭିତରେ ନିଜକୁ ନିଜେ ପ୍ରଶ୍ନ କରିଛି, ମୋତେ କ'ଣ କେହି ଖୋଜିବାକୁ ଆସିବେ କି? ମୋତେ କ'ଣ କେହି ଖୋଜିବାକୁ ଆସିବେ କି? ମୁଁ ଯଦି ନାହିଁ, ତେବେ କାହାକୁ କ'ଣ ଫରକ ପଡ଼ିବ କି? ମୋର ଅନୁପସ୍ଥିତି କାହାରିକୁ ମୋର ସ୍ଥିତି ବିଷୟରେ ଆଘା କରେଇବ କି? ପୁଣି ସେଇଠି ସେଇ ଜଙ୍ଗଲ ଭିତରେ ସେଇ ପ୍ରଶ୍ନର ନିଜେ ନିଜେ ଉତ୍ତରର ସନ୍ଧାନରେ ଲାଗିପଡ଼ି ଭାବେ, ନା, ଏ ଦୁନିଆ ହିଁ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥବାଦୀ। ମୋର ଅନୁପସ୍ଥିତିକୁ କେହି ବି ନଜର ଦେବେ ନାହିଁ, କାହିଁକି ନା ସମସ୍ତେ ଆପଣା ଆପଣା କାର୍ଯ୍ୟରେ ବ୍ୟସ୍ତ, ବ୍ୟସ୍ତ ସେହି ନିଜର ଉନ୍ନତି ଦିଗରେ, ଲୀନ ସେହି ମୁଁର ଗହନ ରାଜରେ। ତାହେଲେ କାହିଁକି ନିଜସ୍ୱ ସତ୍ତା ହରାଇବାର ଭୟ ମୋତେ ତା'ର ପଞ୍ଝାରେ କବଳିତ କରିବା ପାଇଁ ଚେଷ୍ଟିତ ଥିଲା? ତାହେଲେ କାହିଁକି ନିଜସ୍ୱ ସତ୍ତା ହରାଇବାର ଭୟ ମୋତେ ତା'ର ପଞ୍ଝାରେ କବଳିତ କରିବା ପାଇଁ ଚେଷ୍ଟିତ ଥିଲା? କାହିଁକି ଢେଉ ସହିତ ଲୁଚକାଳି ଖେଳରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ମୋତେ ଖୋଜିବାର ଅଛି ବୋଲି ଭୁଲି ଯାଇଥିଲି? କାହିଁକି ସେ ଗହନ ଜଙ୍ଗଲରେ କିଏ ମୋତେ ବାହାରକୁ ନେବ ବୋଲି ଆଶାୟିତ ଥିଲି? ବୋଧେ ନିଜ ଉପରେ ବିଶ୍ୱାସର ଓଜନଟା କମିଯାଇଥିଲା। ବୋଧେ ନିଜ ଉପରେ ବିଶ୍ୱାସର ଓଜନଟା କମିଯାଇଥିଲା, ନିଜର ଦକ୍ଷତା ଉପରେ ଭରସାଟା ଉଠି ଯାଇଥିଲା, କିମ୍ବା ସମୟର ପାବନ୍ଦିରେ ନିଜକୁ ସମୟ ଦେବାଟା ଉଚିତ ମନେ ହେଉନଥିଲା। ବୋଧେ ଏଥିପାଇଁ ବିଶାଳ ହୃଦୟଧାରୀ ସମୁଦ୍ର ବି ମୋଠୁ ମୁହଁ ଫେରି ନେଇଥିଲା। ଜଙ୍ଗଲ ବି ମୋର ରୋଦନ ଶୁଣି ସ୍ଥିର ବସିଥିଲା। ମୋତେ ନୀରବରେ ହିଁ କାନରେ ଗୁଣୁ ଗୁଣୁ ହୋଇ କହିବାକୁ ଚାହୁଁଥିଲା କି, ଦେଖ, ଦେଖ, ଏହା ହେଉଛି ସେଇ ଅକାଟ୍ୟ ସତ୍ୟ। ଧନ୍ୟବାଦ।